ପ୍ରଭୁ ଶ୍ରୀରାମ ରାମ ସେତୁର କିଛି ଅଂଶ କାହିଁକି ନିଜ ଧନୁତୀର ମାଧ୍ୟମରେ ଭାଙ୍ଗି ଦେଇଥିଲେ? ତ ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ପ୍ରଭୁ ଶ୍ରୀରାମ ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସରେ ଜୀବନଯାପନ କରୁଥିଲେ। ଆଉ ସେହି ବନବାସ ସମୟରେ ଲଙ୍କାର ରାଜା ରାବଣ ଛଦ୍ମବେଶ ଧରି ପ୍ରଭୁ ଶ୍ରୀରାମଙ୍କ ପତ୍ନୀ ମାତା ସୀତାଙ୍କୁ ଅପହରଣ କରି ନେଇଯାଇଥିଲେ। ଆଉ ଅଶୋକ ବନରେ ମାତା ସୀତାଙ୍କୁ ଲୁଚାଇ ରଖିଥିଲେ। ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ସନ୍ଧାନ ପାଇ ବହୁ ବାଧାବିଘ୍ନର ସାମ୍ନା କରି କିଷ୍କିନ୍ଧା ରାଜ୍ୟରେ ପହଞ୍ଚିଲେ। ଆଉ କିଷ୍କିନ୍ଧାରେ ସୁଗ୍ରୀବଙ୍କ ସାଙ୍ଗରେ ମିତ୍ରତା କରି ହନୁମାନ ଏବଂ ନଳନୀଳଙ୍କ ସାହାଯ୍ୟରେ ଲଙ୍କାକୁ ଯିବା ପାଇଁ ଏକ ରାମ ସେତୁ ବନେଇଥିଲେ। କାହିଁକି ନା ସେହି ସମୟରେ ଲଙ୍କାକୁ ଯିବା ପାଇଁ କୌଣସି ପଥ ନଥିଲା। ଜାମ୍ବବାନଙ୍କ ନିର୍ଦ୍ଦେଶ କ୍ରମେ ପ୍ରଭୁ ହନୁମାନ ଲଙ୍କାରେ ଯାଇ ମାତା ସୀତାଙ୍କ ସନ୍ଧାନ କରି ଆସି ପ୍ରଭୁ ଶ୍ରୀରାମଙ୍କୁ ଜଣାଇଥିଲେ। ଆଉ ଶ୍ରୀରାମ ଯେତେବେଳେ ଲଙ୍କାକୁ ବାହାରିଲେ ସେତେବେଳେ ଜଳପଥରେ କୌଣସି ପଥ ନଥିବା ହେତୁ ନଳନୀଳଙ୍କ ସାହାଯ୍ୟରେ ଏକ ସେତୁ ବନେଇଥିଲେ। ଯେଉଁ ସେତୁରେ କିଛି ଭାଲୁ ଆଉ କିଛି ବାନର ଏବଂ ଗୁଣ୍ଡୁଚି ମୂଷା ପ୍ରଭୁ ଶ୍ରୀରାମଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ। ଆଉ ମାତା ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ରାମ ସେତୁର ନିର୍ମାଣ କରାଗଲା। ତ ବନ୍ଧୁଗଣ, ଆମେମାନେ ଆଜି ଜାଣିବା ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ ଗଢ଼ି ଉଠିଥିବା ରାମ ସେତୁକୁ କାହିଁକି ପ୍ରଭୁ ନିଜେ ଭାଙ୍ଗି ଦେଇଥିଲେ। ତ ବନ୍ଧୁଗଣ, ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କାର ରାଜା ରାବଣକୁ ପରାସ୍ତ କରି ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ବାହାରିଲେ ସେତେବେଳେ ରାମ ସେତୁର ଆବଶ୍ୟକତା ଥିଲା। ଏବଂ ପ୍ରଭୁ ଶ୍ରୀରାମ ଲଙ୍କାରେ ପହଞ୍ଚି ରାବଣ ସହିତ ଯୁଦ୍ଧ କରି ରାବଣକୁ ମୃତ୍ୟୁଦଣ୍ଡ ଦେଇଥିଲେ ଏବଂ ମାତା ସୀତା ଆଉ ଲକ୍ଷ୍ମଣଙ୍କୁ ଧରି ଅଯୋଧ୍ୟା ଫେରି ଆସିଥିଲେ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟ ଅଭିଷେକ ହେଲା ପରେ ଦିନେ ତାଙ୍କର ବିଭୀଷଣଙ୍କୁ ଭେଟିବାର ଇଚ୍ଛା ହେଲା। ତାଙ୍କ ମନରେ ଆସିଲା କି ରାବଣଙ୍କ ମୃତ୍ୟୁ ପରେ ବିଭୀଷଣ ଲଙ୍କାରେ କିପରି ଶାସନ କରୁଛନ୍ତି, ବିଭୀଷଣଙ୍କର କୌଣସି ଅସୁବିଧା ହେଉନି ତ? ଏଭଳି ଚିନ୍ତା ମନକୁ ଆସିବା ପରେ ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କାକୁ ଯିବା ପାଇଁ ଚିନ୍ତା କରୁଥିଲେ ସେତେବେଳେ ଭରତ ଆସିଲେ ଏବଂ ଭାଇ ରାମଚନ୍ଦ୍ରଙ୍କୁ ତାଙ୍କ ଚିନ୍ତାର କାରଣ ପଚାରିଲେ। ପ୍ରଭୁ ଶ୍ରୀରାମ ଭରତଙ୍କୁ ତାଙ୍କ ଚିନ୍ତାର କାରଣ କହିଲେ ଏବଂ ଭରତ ଶ୍ରୀରାମଙ୍କ ସହିତ ଯିବାକୁ ବାହାରିଲେ। ଅଯୋଧ୍ୟାକୁ ଲକ୍ଷ୍ମଣଙ୍କ ସୁରକ୍ଷା ଦାୟିତ୍ୱରେ ଦେଇ ପ୍ରଭୁ ଶ୍ରୀରାମ ଏବଂ ଭରତ ଲଙ୍କା ଆଡ଼କୁ ଗ୍ରସ୍ତ କଲେ। କିଷ୍କିନ୍ଧାରେ ପହଞ୍ଚି ଶ୍ରୀରାମ ଏବଂ ଭରତ ସୁଗ୍ରୀବ ଏବଂ ଅନ୍ୟ ବାନରମାନଙ୍କୁ ଭେଟିଲେ। ଯେତେବେଳେ ସୁଗ୍ରୀବ ଜାଣିଲେ ଯେ ରାମ ବିଭୀଷଣଙ୍କୁ ଭେଟିବା ପାଇଁ ଲଙ୍କା ଯାଉଛନ୍ତି ସେତେବେଳେ ସୁଗ୍ରୀବ ମଧ୍ୟ ରାମଙ୍କ ସହିତ ବାହାରିଲେ। ଏହି ଖବର ପାଇ ବିଭୀଷଣ ସମଗ୍ର ଲଙ୍କାକୁ ସଜାଇବାକୁ ତାଙ୍କ ରାଜ୍ୟବାସୀଙ୍କୁ ନିର୍ଦ୍ଦେଶ ଦେଲେ। ତାପରେ ପ୍ରଭୁ ଶ୍ରୀରାମ ବିଭୀଷଣଙ୍କୁ ଭେଟିଲେ। ବିଭୀଷଣ ସମସ୍ତ ଅତିଥିଙ୍କୁ ଭେଟି ବହୁତ ଖୁସି ହେଲେ। ପ୍ରଭୁ ଶ୍ରୀରାମ 3 ଦିନ ପର୍ଯ୍ୟନ୍ତ ଲଙ୍କାରେ ରହିବା ବେଳେ ବିଭୀଷଣଙ୍କୁ ଧର୍ମ ଏବଂ ନ୍ୟାୟ ବିଷୟରେ ଜ୍ଞାନ ଦେଇ କହିଲେ ଯେ ତୁମେ ସଦାସର୍ବଦା ନିଜ ରାଜ୍ୟରେ ଧର୍ମ ଏବଂ ନ୍ୟାୟ ସହ ଶାନ୍ତି ଶୃଙ୍ଖଳା ସହିତ ଶାସନ କରିବ। ଯେତେବେଳେ ଅଯୋଧ୍ୟାକୁ ଫେରିବା ପାଇଁ ପ୍ରଭୁ ଶ୍ରୀରାମ ବାହାରିଲେ ସେତେବେଳେ ବିଭୀଷଣ କହିଲେ ଯେ ଏହି ରାଜ୍ୟର ଯତ୍ନ ଯେପରି ଆପଣ ମୋତେ କହିଛନ୍ତି ଠିକ୍ ସେହିପରି ମୁଁ କରିବି। କିନ୍ତୁ ଯେତେବେଳେ ମନୁଷ୍ୟ ଲଙ୍କାକୁ ଆସି ମୋତେ ନିର୍ଯାତନା ଦେବେ ତେବେ ମୁଁ କ'ଣ କରିବି? ବିଭୀଷଣଙ୍କ କଥା ଶୁଣି ଶ୍ରୀରାମ ନିଜ ସ୍ୱରରେ ରାମ ସେତୁକୁ ଭାଙ୍ଗିଦେଲେ। ଏହିପରି ଭବିଷ୍ୟତରେ ଆସିବାର ସଙ୍କଟରୁ
ମୁକ୍ତ ପାଇଁ ବିଭୀଷଣଙ୍କ କଥା ଚିନ୍ତା କରି ପ୍ରଭୁ ଶ୍ରୀରାମ ନିଜେ ରାମ ସେତୁକୁ ଭାଙ୍ଗି ଦେଇଥିଲେ। ତ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ପ୍ରଭୁ ଶ୍ରୀରାମ କ'ଣ ପାଇଁ ରାମ ସେତୁକୁ ଭାଙ୍ଗି ଦେଇଥିଲେ। ତ ବନ୍ଧୁଗଣ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଧନ୍ୟବାଦ।